ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ନମସ୍କାର। ଆଜି ଆମେ ବନେଇବା ସୁଜି କାକରା ପିଠା। କାକରା ପିଠା ପାଇଁ ମୁଁ ଏଇଠି ନେଇଛି ନଡ଼ିଆ। ନଡ଼ିଆକୁ ମୁଁ କୋରିକି ନେଇଛି। ଏଇଠି ଦେଖନ୍ତୁ, ମୁଁ ନେଇଛି ଗୁଡ଼, ତାପରେ ସୁଜି 1 କପ୍, ଚିନି। ସୁଜି 1 କପ୍ ନେଇଛି ଆଉ ପାଣି 2 କପ୍ ନେଇଛି। ଯେତିକି ସୁଜି ନେବେ, ତା ଡବଲ୍ ପାଣି ନେବେ। ଏଇଟା ଗାଈ ଘିଅ, ଏଇଟା ପାନମଧୁରୀ, ଏଇଟା ଦେଖନ୍ତୁ ଅଳେଇଚ ଛେଚିକି ନେଇଛି, ତାପରେ ଏଇଟା ନେଇଛି ମୁଁ ଗୋଲମରିଚ ଗୁଣ୍ଡ। ବାସ୍, ଏତିକି ଆମକୁ ଦରକାର କାକରା ପିଠା ବନେଇବା ପାଇଁ। ମୁଁ ଏଇ କପ୍ରେ ମେଜରମେଣ୍ଟ କରିଥିଲି। ଆପଣମାନେ ଚାହିଁଲେ ୟାକୁ ଗିନା ବା ଗ୍ଲାସ୍ରେ ମେଜରମେଣ୍ଟ କରିକି ନେଇପାରିବେ। ଏବେ ଆମେ ପୁର ତିଆରି କରିବା। ଦେଖନ୍ତୁ, ସେଇଥିପାଇଁ ମୁଁ ଗୋଟେ ନନଷ୍ଟିକି ପେନ୍ ନେଇଛି। 2 ଚାମଚ ପାଣି ଢାଳିଦେଲି, ତାପରେ ଢାଳିଲି ସେଥିରେ ଗୁଡ଼। ଗୁଡ଼କୁ ଆମେ ଭଲ ଭାବରେ ମେଲ୍ଟ ହେବାକୁ ଦେବା। ଏଇଠି ଆପଣମାନେ ଚାହିଁଲେ ଚିନି ବି ନେଇପାରିବେ। ପୁରରେ ଚିନି ନଡ଼ିଆ ଦେଇକି ବି ବନେଇ ପାରିବେ। ତ ମୁଁ ଏଇଠି ଗୁଡ଼ ନେଉଛି। ଗୁଡ଼ର ଟେଷ୍ଟଟା ବହୁତ ହି ଭଲ ଆସେ। ଦେଖନ୍ତୁ, ଏଇଠି ମୋ ଗୁଡ଼ ପୁରା ମେଲ୍ଟ ହେଇଗଲାଣି। ତାପରେ ମୁଁ କରିକି ରଖିଥିବା ନଡ଼ିଆକୁ ଦେଇଦେଉଛି। ତାକୁ ଭଲ ଭାବରେ ମିଶାଇ ଦେବା। ଏବେ ମୁଁ ସେଇଥିରେ ପକାଇଦେଲି ଅଳେଇଚ। ଏବେ ପକାଇଲି ଏଇଟା ଗୋଲମରିଚ ଗୁଣ୍ଡ ବା ବ୍ଲାକ୍ ପେପର୍ ପାଉଡ଼ର। ତାକୁ ଭଲ ଭାବରେ ମିଶାଇ ଦେଲି। ତାପରେ ମୁଁ 1 ଚାମଚ ଗୁଆ ଘିଅ ଦେଇଦେଉଛି। ଗୁଆ ଘିଅ ଦେବା ଦ୍ୱାରା ପୁରର ଟେଷ୍ଟ ଦୁଇଗୁଣା ବଢ଼ିଯାଇଥାଏ। ବହୁତ ହି ବଢ଼ିଆ ଲାଗେ ଖାଇବାକୁ। ତ ଆପଣମାନେ ବି ଯେତେବେଳେ ପିଠା ବନାଉଛନ୍ତି, ତ ଏ ଷ୍ଟଫିଂ ଯେଉଁ ବନାଉଛନ୍ତି ନଡ଼ିଆ ଫଡ଼ିଆର କିଛିର ବି, ତ ସେଇଥିରେ ଗୁଆ ଘିଅ ଦିଅନ୍ତୁ, ବହୁତ ହି ଭଲ ଲାଗେ। ତାପରେ ମୁଁ ଦେଇଦେଲି କିଛି ସଫ୍। ସଫ୍ ଦେବା ଦ୍ୱାରା ବି ଟେଷ୍ଟ ବହୁତ ଭଲ ଆସିଥାଏ। ତାପରେ ତାକୁ ଭଲ ଭାବରେ ଭାଜି ନେବା। ଟିକେ ଟିକେ ପାଣି ପାଣି ଦେଖାଯାଉଛି, ତ ଏଇଟା ଟିକେ ଡ୍ରାଏ ହେଲା ପର୍ଯ୍ୟନ୍ତ ଭାଜିବା। ପୁରା ବି ଡ୍ରାଏ କରିବେନି। ହେଇଗଲା ମୋ ନଡ଼ିଆ ଷ୍ଟଫିଂ ରେଡ଼ି। ଦେଖନ୍ତୁ, ଏଇଭଳି ଭାବରେ ପୁର ବନେଇବେ। ଦେଖିବାକୁ ଯେମିତି ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ସେମିତି ବଢ଼ିଆ ଲାଗେ। ତାପରେ ଦେଖନ୍ତୁ, ଏଇଟା ଜନ୍ତୁଣୀ ପାଇଁ ମୁଁ ବସେଇଲି କଢ଼େଇ। ସେଥିରେ ଢାଳିଦେଲି ଚିନି ଆଉ ପାଣି। ଏବେ ସେଇଥିରେ ଢାଳିଦେବା ଟିକେ ଲୁଣ, ସୋମ୍ପ ଆଉ ଗୁଆ ଘିଅ ଆଉ ଅଳେଇଚ। ପାଣିଟାକୁ ଭଲ ଭାବରେ ଫୁଟିବାକୁ ଦେବା। ପାଣିଟା ଫୁଟି ଆସିଲେ ସେଇଥିରେ ସୁଜି ଧୀରେ ଧୀରେ କରିକି ଢାଳିକି ତାକୁ ଘାଣ୍ଟିବା। କଣ୍ଟିନ୍ୟୁଅସଲି ତାକୁ ଚଲେଇବାକୁ ପଡ଼ିବ, ନହେଲେ ବିଣ୍ଡା ବାନ୍ଧିଯିବ। ଆଉ ବିଣ୍ଡା ବାନ୍ଧିଗଲେ ବିଲକୁଲ ବି ପିଠା ଭଲ ହୁଏନି। ତ ସେଇଥିପାଇଁ ତାକୁ କଣ୍ଟିନ୍ୟୁ ତାକୁ ଚଲାନ୍ତୁ, ଚଲାନ୍ତୁ, ଘାଣ୍ଟନ୍ତୁ, ଘାଣ୍ଟନ୍ତୁ, ଘାଣ୍ଟନ୍ତୁ। ଏଇଟା ହିଁ ମେନ୍। ଯଦି ଆପଣ ଏଇଠି କମ୍ ବେଶୀ ପାଣି ଦେଇଦେବେ, ତ ଜନ୍ତୁଣୀ ଜମାରୁ ଭଲ ବନିବନି ଆଉ ପିଠା ଗୁଡ଼ାକ ବି ଭଲ ବନିବନି। ତ ଏଇଠି ମୁଁ ଗୁଆ ଘିଅ ଟିକେ ଦେଇକି, ମାନେ ଟିକେ ଥଣ୍ଡା ହେଲା ପରେ, ବେଶୀ ତ ଥଣ୍ଡା ନାହିଁ, ଗରମ ହିଁ ଅଛି, ହାଲକା ହାଲକା ଥଣ୍ଡା ହେଲା ପରେ ତାକୁ ଭଲସେ ଚକଟି ଦେଉଛି। ତାପରେ ଏଇଠି ପିଠା ଛାଣିବା ପାଇଁ ମୁଁ ବସେଇଛି ତେଲ। ପିଠାକୁ ଦେଖନ୍ତୁ, ଏମିତି ଭଲ ଭାବରେ ହାତରେ ଟିକେ ପାଣି ଲଗେଇକି ଗୋଲ ଗୋଲ କରିଦେବେ। ହାତରେ ଟିକେ ପାଣି, ଘିଅ କିମ୍ବା ତେଲ ଯାହା ବି ଲଗେଇଲେ ପିଠାଟା ବହୁତ ଚିକଣିଆ ହୁଏ, ବହୁତ ଭଲ ବନେ। ଏଥିରେ ଦେଖନ୍ତୁ, ମୁଁ ଭରି ଭରିକି ନଡ଼ିଆ ପୁର ଦେଇଦେଉଛି। ବେଶୀ ବି ଭରିବେନି, ନହେଲେ ଜରୁରତରୁ ବେଶୀ ଭରିଦେବେ ଯଦି ସେ ଫାଟିଯିବ। ଯେତିକି ଦରକାର ସେତିକି ଭରିବେ। ତାପରେ ଏମିତି ତାକୁ ଘୁମେଇ ଘୁମେଇକି ମୁଁ ମୋଡ଼ିଦେଲି। ଆଉ ଉପରେ ଯାହା ବଞ୍ଚିଥିବ ତାକୁ କାଢ଼ିଦେବେ, ନହେଲେ ପିଠାଟା ସେ ଜାଗାରେ ମୋଟା ହେଇଯାଏ, ଖାଇବାକୁ ଜମାରୁ ଭଲ ଲାଗେନି ଆଉ ଦେଖିବାକୁ ବି ଭଲ ଲାଗେନି। ଦେଖନ୍ତୁ, ଏପରି ଭାବରେ ପୁରା ସୁନ୍ଦର ସୁନ୍ଦର ଗୋଲ କରିକି ବନେଇଦେବେ। ମୋତେ ବି ପିଠା ବନେଇ ଆସୁନଥିଲା। ଥରେ, ଦୁଇଥର, ତିନିଥର ଭୁଲ ହେଲା ପରେ ମୁଁ ନିଜେ ପିଠା ବନେଇବା ଶିଖିଗଲି ଆଉ ଏବେ ମୋର ବହୁତ ଭଲ ପିଠା ବନେ। ତ ଆପଣମାନେ ବି ଏଇଭଳି ଭାବରେ ଟ୍ରାଏ କରନ୍ତୁ, ଆପଣ ବି ନିଶ୍ଚୟ ପିଠା ବନେଇ ପାରିବେ। ଯେଉଁମାନେ ବନେଇ ପାରୁନାହାନ୍ତି, ମୁଁ ତାଙ୍କୁ କହୁଛି। ପ୍ରାୟ ଲୋକଙ୍କୁ ତ ବନେଇ ଆସେ, କିନ୍ତୁ ଏମିତି ବି ବହୁତ ଜଣ ଅଛନ୍ତି ଯାହାକୁ ପିଠା ବନେଇ ଆସେନି। ଶିଖିବାକୁ ଚାହିଁଲେ ସବୁ ଶିଖି ହୁଏ, ସବୁ କରିହୁଏ। ଦେଖନ୍ତୁ, ଏଭଳି ଭାବରେ ସବୁ ଗୋଲ ଗୋଲ କରିଦେବେ। ଆଉ ଯଦି ପିଠା ଟିକେ ଫାଟିଲା ଭଳିଆ ହୁଏ ୟା କ୍ରେକ୍ ଆସିଯାଏ, ତ ସେଥିରେ ଟିକେ ପାଣି ଲଗେଇକି ଆପଣ ଟିକେ ଏମିତି ଘଷି ଦେଲେ ସେ ଜାଗାଟା ପୁରା ପ୍ଲେନ୍ ହେଇଯାଏ। ଦେଖନ୍ତୁ, ମୋର ଟିକେ ଟିକେ କ୍ରେକ୍ ଆସିଛି ବୋଧେ। ହଁ, ଆସିଛି। ତ ସେଥିରେ ମୁଁ ପାଣି ଲଗେଇଦେବି ଆଉ ଭଲ ଭାବରେ ଘଷିଦେବି। ଏଇଭଳି ଭାବରେ ମୁଁ ସବୁ ପିଠା ଗୁଡ଼ାକ ଗୋଲ ଗୋଲ କରିଦେଲି। ତାପରେ ୟାକୁ ତେଲରେ ଛାଣିବା। ପିଠା ଗୁଡ଼ାକ ଦେଖନ୍ତୁ କେତେ ଚିକଣିଆ ହେଇଛି। ଏମିତି କରି ବନେଇଲେ ପିଠା ଗୁଡ଼ାକ ଜମା ଫାଟି। ପିଠା ଛାଣିଲା ବେଳେ ଆପଣ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରି ରଖିବେ, ନହେଲେ ପିଠା ଗୁଡ଼ାକ ଜଳିଯିବ। ଆଉ ପିଠା ଜଳିଗଲେ ଖାଇବାକୁ ଜମା ଭଲ ଲାଗିବନି, ପୋଡ଼ା ପୋଡ଼ା ଲାଗିବ। ମୋ ପିଠା ହେଇଗଲା ରେଡ଼ି। ଦେଖନ୍ତୁ, ସୁଜି କାକରା ପିଠା ମୋର ହେଇଗଲା ରେଡ଼ି। ଭିତରୁ ଦେଖନ୍ତୁ କେତେ ବଢ଼ିଆ ଜୁସି ଅଛି ଆଉ କେତେ ପୁର ଦିଆହେଇଛି। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଏ କାକରା ପିଠା ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍।